ଓଡ଼ିଶାର ମାଟିରେ ଲୁଚିଥିବା ଏକ ଅଦ୍ଭୁତ ରହସ୍ୟ, ଯାହାକୁ ଅନେକ ଲୋକ ଜାଣିନାହାନ୍ତି। ଆଠ ଦିଗରେ ବସିଛନ୍ତି ମହାଦେବଙ୍କ ଆଠଟି ରୂପ, ଯାହାକୁ କୁହାଯାଏ ଅଷ୍ଟଶମ୍ଭୁ। ଆଜି ଆମେ ଜାଣିବା ଏହି ଅଷ୍ଟଶମ୍ଭୁ ମନ୍ଦିରର ପାଞ୍ଚଟି ଭୟଙ୍କର ରହସ୍ୟ ବିଷୟରେ। ନମ୍ବର 1, ଆଠ ଦିଗର ରକ୍ଷା ବଳୟ। କୁହାଯାଏ, ଅଷ୍ଟଶମ୍ଭୁ ମନ୍ଦିର ମାନେ ଏମିତି ଭାବରେ ସ୍ଥାପିତ ଯେ ସେମାନେ ଏକ ଦିବ୍ୟ ଚକ୍ର ତିଆରି କରିଛନ୍ତି। ଆଠ ଦିଗରୁ ରକ୍ଷା କରୁଛନ୍ତି ଭଗବାନ ଶିବଙ୍କ ଆଠଟି ରୂପ। ଭକ୍ତମାନେ ମାନନ୍ତି, ଏହା ଏକ ଅଦୃଶ୍ୟ ସୁରକ୍ଷା ବଳୟ। ନମ୍ବର 2, ପାଣି ତଳେ ଲୁଚିଥିବା ଶିବଲିଙ୍ଗ। କିଛି ଅଷ୍ଟଶମ୍ଭୁ ସ୍ଥାନରେ ବର୍ଷା ବା ବନ୍ୟା ସମୟରେ ଶିବଲିଙ୍ଗ ପାଣି ମଧ୍ୟରେ ବୁଡ଼ିଯାଏ। ଆଶ୍ଚର୍ଯ୍ୟ ଯେ ପାଣି ହଟିଗଲେ ଶିବଲିଙ୍ଗ ପୁଣି ସଫା ଓ ଅକ୍ଷତ ଦେଖାଯାଏ। ଭକ୍ତମାନେ ଏହାକୁ ମହାଦେବଙ୍କ ଦିବ୍ୟଲୀଳା ବୋଲି କହନ୍ତି। ନମ୍ବର 3, ପୁରୀ ସହ ଗୁପ୍ତ ସମ୍ପର୍କ। କୁହାଯାଏ, ଅଷ୍ଟଶମ୍ଭୁ ମନ୍ଦିର ମାନେ ଜଗନ୍ନାଥ ଧାମକୁ ସୁରକ୍ଷା କରୁଛନ୍ତି। କିଛି ପୁରାଣ କଥା ଅନୁସାରେ ଶିବ ନିଜେ ଜଗନ୍ନାଥଙ୍କ ରକ୍ଷା ପାଇଁ ଆଠ ରୂପରେ ବସିଛନ୍ତି। ନମ୍ବର 4, ଗୋଟେ ଦିନରେ ଦର୍ଶନ ମହିମା। ପୁରୁଣା ପରମ୍ପରା ଅନୁସାରେ ଯଦି କେହି ଗୋଟେ ଦିନରେ ସମସ୍ତ ଅଷ୍ଟଶମ୍ଭୁ ଦର୍ଶନ କରନ୍ତି, ତାଙ୍କ ମନୋକାମନା ପୂରଣ ହୁଏ। ଏହାକୁ ଗୁପ୍ତ ତୀର୍ଥଯାତ୍ରା ବୋଲି କୁହାଯାଏ। ନମ୍ବର 5, ଧ୍ୟାନ କଲେ ଶକ୍ତିର ଅନୁଭବ। କିଛି ଭକ୍ତ କହିଛନ୍ତି, ଏହି ସ୍ଥାନରେ ଧ୍ୟାନ କଲେ ଅସାଧାରଣ ଶାନ୍ତି ଓ ଶକ୍ତିର ଅନୁଭବ ହୁଏ। ପୁରାତନ ସମୟରେ ଋଷିମୁନିମାନେ ଏଠାରେ ତପସ୍ୟା କରୁଥିଲେ ବୋଲି ବିଶ୍ୱାସ। ଅଷ୍ଟଶମ୍ଭୁ କେବଳ ଆଠଟି ମନ୍ଦିର ନୁହେଁ, ଏହା ଓଡ଼ିଶାର ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ଆପଣମାନେ କେବେ ଅଷ୍ଟଶମ୍ଭୁ ଦର୍ଶନ କରିଛନ୍ତି କି? କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ରହସ୍ୟମୟ ଭିଡ଼ିଓ ସହ। ରହିଲି, ହର ହର ମହାଦେବ।